ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଆମେ ସମସ୍ତେ ମାଳିକା ବିଷୟରେ ବହୁତ ମାନେ ବର୍ଣ୍ଣନା କରିଛେ। ମାଳିକା, ବିଭିନ୍ନ ପ୍ରକାର ମାଳିକା ଆମେ ପଢିଛେ। ତ ଯେହେତୁ ଆମ ଓଡିଆ ଭାଷାରେ ଆମର ମହାପୁରୁଷ ମାନେ, ପଞ୍ଚସଖା ମାନେ ମାଳିକାର ବିସ୍ତୃତ ବର୍ଣ୍ଣନା କରିଛନ୍ତି, ବହୁତ ସାରା ଗ୍ରନ୍ଥ ଲେଖିଛନ୍ତି, ମାନବ କଲ୍ୟାଣ ପାଇଁ ଲେଖିଛନ୍ତି। ଆଚ୍ଛା, ଆମେ ସବୁ ବାଡିଆ ବାଡି ହଉଛେ କି ସେ ମତ ଦେଲେ କି ସେ ଆଉ ଗୋଟେ କଣ ମତ ଦେଲେ। ମତାମତ ସମସ୍ତଙ୍କର ଭିନ୍ନ ହେଇପାରେ, ନାନା ମୁନି ନାନା ମତ। କିନ୍ତୁ ଆମେ ଜାଣିପାରିବା ଯେ ଆମେ ନିଜେ ନିଜେ ମାନେ କଣ ଜାଣିପାରିବା ଯେ କୁହାହେଇଛି କଣ ନା ଯାହା ବ୍ରହ୍ମାଣ୍ଡରେ ଅଛି, ତାହା ଆମ ପିଣ୍ଡରେ ମଧ୍ୟ ଅଛି। ତ ଆମେ ଯଦି ପ୍ରକୃତିକୁ କୌଣସି ଆମେ କଷ୍ଟ ଦବା, ତ ପ୍ରକୃତି ଆମକୁ ଦ୍ୱିଗୁଣା କଷ୍ଟ ଦବ। ତ ସେମିତି ମାନବର କାର୍ଯ୍ୟକଳାପ ପରିବେଶଗତ ଅବକ୍ଷୟକୁ ଗୁରୁତ୍ୱପୂର୍ଣ୍ଣ କରୁଛି, ଯାହା ପୃଥିବୀର ପରିସଂସ୍ଥାକୁ ବିପଦରେ ମଧ୍ୟ ପକେଇଛି ଏବଂ ସମ୍ଭାବ୍ୟ ଭାବରେ ଭୟଙ୍କର ପରିଣାମ ଆଣିପାରେ। ଏହି ଅବକ୍ଷୟ ଜଙ୍ଗଲ କ୍ଷୟ, ପ୍ରଦୂଷଣ ଏବଂ ଜଳବାୟୁ ପରିବର୍ତ୍ତନ ଭଳି କାରଣ ଗୁଡ଼ିକ ଦ୍ୱାରା ପରିଚାଳିତ, ଯାହା ସବୁ ସମ୍ବଳ ବ୍ୟବହାର ଏବଂ ଜନସଂଖ୍ୟା ବୃଦ୍ଧି ମଧ୍ୟ ଏହାର ଏକ ଏସବୁ ଜିନିଷ ସୃଷ୍ଟି କରୁଛି। ପରିବେଶ ନଷ୍ଟର ମୁଖ୍ୟ କାରଣ ହଉଛି କଣ ନା ଜଙ୍ଗଲ କ୍ଷୟ ଓ ବାସସ୍ଥାନ କ୍ଷତି। ମୁଖ୍ୟତଃ କୃଷି ଏବଂ ସମ୍ପଦ ନିଷ୍କାସନ ପାଇଁ ବ୍ୟାପକ ଜଙ୍ଗଲ କ୍ଷୟ ବାସସ୍ଥାନକୁ ନଷ୍ଟ କରେ, ଜୈବ ବିବିଧତାକୁ ହ୍ରାସ କରେ ଏବଂ ଜଳବାୟୁ ପରିବର୍ତ୍ତନରେ ଯୋଗଦାନ କରେ। ଆଚ୍ଛା, ପ୍ରଦୂଷଣ। ପଲ୍ୟୁସନ ହଉଛି ବହୁତ ବଡ ଫ୍ୟାକ୍ଟର। ବାୟୁ, ଜଳ ଏବଂ ମାଟି ପ୍ରଦୂଷଣ ସମେତ ବିଭିନ୍ନ ପ୍ରକାର ପ୍ରଦୂଷଣ ପରିସଂସ୍ଥାକୁ ଦୂଷିତ କରେ ଏବଂ ଜୀବଜଗତକୁ କ୍ଷତି ପହଞ୍ଚାଏ। ଜଳବାୟୁ ପରିବର୍ତ୍ତନ, ଏନଭାୟରମେଣ୍ଟ ଚେଞ୍ଜ ହଉଛି, ପାଣିପାଗ ଚେଞ୍ଜ ହଉଛି। ଗ୍ରୀନ ହାଉସ ଗ୍ୟାସ ନିର୍ଗମନ ଯୋଗୁଁ ବିଶ୍ୱର ତାପମାତ୍ରା ମଧ୍ୟ ବୃଦ୍ଧି ପାଉଛି, ଯାହା ହିମବାହ ତରଳିବା, ଯାହା ଗ୍ଲେସିୟର ମାନେ ସବୁ ତରଳୁଛି, ବରଫ ଆର୍କଟିକ ସର୍କଲରେ ସବୁ ବରଫ ତରଳୁଛି, ସମୁଦ୍ରର ସ୍ତର ମଧ୍ୟ ବୃଦ୍ଧି ପାଉଛି। ଅତି ଖରାପ ପାଣିପାଗ ମଧ୍ୟ ଘଟୁଛି ଏବଂ ପରିସଂସ୍ଥାରେ ବାଧା ସୃଷ୍ଟି କରୁଛି। ଏବେ ଦେଖିବେ, ବର୍ଷା ଦିନେ ହେଲେ ମଧ୍ୟ ଗରମଟା ଭାଙ୍ଗୁ ନାହିଁ। ତ ଅତ୍ୟଧିକ ମାତ୍ରାରେ ବ୍ୟବହାର ସବୁ କଣ ବ୍ୟବହାର ନା ମାନବ ଜାତି, ବିଶେଷ କରି ବିକଶିତ ରାଷ୍ଟ୍ର ଗୁଡିକରେ ସମ୍ବଳର ବର୍ଦ୍ଧିତ ବ୍ୟବହାର ପୃଥିବୀର ବହନ କ୍ଷମତା ଉପରେ ଚାପ ସୃଷ୍ଟି କରୁଛି। ମାନେ ପୃଥିବୀରେ ଯାହା ଯାହା ସବୁ ଗଚ୍ଛିତ ହେଇଥିଲା, ସୁନିମ ଆମ ରତ୍ନଗର୍ଭା ପୃଥିବୀରେ ଯାହା ସବୁ ଗଚ୍ଛିତ ହେଇଥିଲା, ଆମେ ସେଟା ସବୁ ସବୁ ମିନେରାଲ ହଉ କି ଖଣିଜ ପଦାର୍ଥ, ସେଟା ସବୁ କାଢିକି ବହୁତ ପ୍ରକାର ଆମେ ତାକୁ ସବୁ ୱେଷ୍ଟ କରୁଛେ ବା ସବୁ ବ୍ୟବହାର କରୁଛେ। ଏମିତି ଗୋଟେ ଦିନ ଆସିବ ଯେ ସେଇଟା ବି ସରିଯିବ। ଯୋଉ ଫସିଲ ଫୁଏଲ ହଉ, ଯାହା ବି ସବୁ ହଉ, ଆମେ ସବୁ ବ୍ୟବହାର କରୁଛେ, ପେଟ୍ରୋଲ, ଡିଜେଲ, ଯାହା ବି ସବୁ ଖଣିଜ ପଦାର୍ଥ ଯାହା ଅଛି, ଦିନେ ଦିନେ ସରିଯିବ। ସେଟା ସରନ୍ତି ଭଣ୍ଡାର, ଅସରନ୍ତି ନୁହେଁ। ତେଣୁ ଏହାର ଯୋଉ ବିଭିନ୍ନ ବ୍ୟବହାର, ମାନେ ବହୁତ ପ୍ରକାର ଅତ୍ୟଧିକ ବ୍ୟବହାର ହଉଛି, ତେଣୁ ଇଏ ପରିବେଶକୁ ପ୍ରଦୂଷିତ କରୁଛି। ପରିବେଶ ଯେତେବେଳେ ନଷ୍ଟ ହେଇଯିବ, କଣ ହବ ନା ଜୈବ ବିବିଧତା ମଧ୍ୟ କ୍ଷତି ଘଟିବ, ବାସସ୍ଥାନ ନଷ୍ଟ ହବ, ଜଙ୍ଗଲ ଜୀବଜନ୍ତୁ ମାନେ ଆମ ନିଜ ଆମ ଜନବସତି ଆଡକୁ ମାଡି ଆସିବେ। କାରଣ ତାଙ୍କ ଘର ନଷ୍ଟ ହେଇଗଲେ ତ ସିଏ ଆମ ଘର ନଷ୍ଟ କରିବେ। ଏଇଟା କିଛି କୋ ରିଲେଟେଡ, ଏହାକୁ କିଛି ବି ଆଡେଇ ହବ ନାହିଁ। ବାସସ୍ଥାନ ନଷ୍ଟ ଏବଂ ପ୍ରଦୂଷଣ ଯୋଗୁଁ ଅଗଣିତ ପ୍ରଜାତି ମଧ୍ୟ ଲୁପ୍ତ ହେଉଛି ଏବଂ ସାମଗ୍ରିକ ଜୈବ ବିବିଧତା ମଧ୍ୟ ହ୍ରାସ ପାଇଛି। ଇକୋସିଷ୍ଟମ ସଂକୁଚିତ ହଉଛି। ଇକୋସିଷ୍ଟମ ଯାହା ସବୁ ଅଛି ପୃଥିବୀର, ସେଇଟା ମଧ୍ୟ ସଂକୁଚିତ ହଉଛି। ଅତ୍ୟଧିକ ଶୋଷଣ ଓ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଅନେକ ଇକୋସିଷ୍ଟମ ଧ୍ୱଂସ ପାଇବାର ଆଶଙ୍କାରେ ଅଛି, ଯାହା ସମ୍ଭାବ୍ୟ ଭାବରେ ଅପରିବର୍ତ୍ତନୀୟ କ୍ଷତି ଘଟାଇପାରେ। ଖାଦ୍ୟ ଓ ଜଳ ସୁରକ୍ଷା। ପରିବେଶଗତ ଅବକ୍ଷୟ ଖାଦ୍ୟ ଉତ୍ପାଦନ ଓ ଜଳ ସମ୍ପଦକୁ ମଧ୍ୟ ବିପଦରେ ପକାଇଥାଏ, ଯାହା ଫଳରେ ବ୍ୟାପକ ଖାଦ୍ୟ ଅଭାବ ଓ ଜଳ ଅଭାବ ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ଥାଏ। ମାନବ ସ୍ୱାସ୍ଥ୍ୟ ଉପରେ କଣ ପ୍ରଭାବ ପକେଇବ? ମାନବ ସ୍ୱାସ୍ଥ୍ୟ ଉପରେ କଣ ପ୍ରଭାବ ପକେଇବ? ପ୍ରଦୂଷଣ ଓ ଜଳବାୟୁ ପରିବର୍ତ୍ତନ ଘଟିଲେ ମାନବ ସ୍ୱାସ୍ଥ୍ୟ ଉପରେ ଗୁରୁତର ପ୍ରଭାବ ପକେଇ ପାରେ। ଯେପରି ଶ୍ୱାସକ୍ରିୟା ରୋଗ ହବ, ଗରମ ମାନେ ବହୁତ ପ୍ରକାର ଜଳବାହିତ ରୋଗ, ବାୟୁବାହିତ ରୋଗ, ଆଉ ବହୁତ ପ୍ରକାର ରୋଗ ହବ। ଏବେ ଯେମିତି କରୋନା ଆସିଥିଲା, ବହୁତ ପ୍ରକାର ସେମିତି ରୋଗ ଆସିବ। ଆଚ୍ଛା, ପରିବର୍ତ୍ତନର କଣ ଆବଶ୍ୟକତା? ପରିବର୍ତ୍ତନ କଣ ଏମିତି ଆବଶ୍ୟକତା ନା ପରିବେଶଗତ ବିପର୍ଯ୍ୟୟକୁ ଏଡାଇବା ପାଇଁ ମଣିଷ ଗ୍ରହ ସହିତ କିପରି କ୍ରିୟା କରନ୍ତି, ଏଥିରେ ଏକ ମୌଳିକ ପରିବର୍ତ୍ତନ ଆବଶ୍ୟକ। ମାନେ କଣ ଆମେ ଯେମିତି ଆମର ଦୈନନ୍ଦିନ କାମ ପାଇଁ ଆମେ ପୁରା ତତ୍ପର ହେଇକି ସବୁ ବାହାରୁଛେ, ତେଣୁକରି ସେମିତି ପୃଥିବୀକୁ ବଞ୍ଚେଇବାକୁ ମଧ୍ୟ ଆମକୁ ତତ୍ପର ହବାକୁ ପଡିବ, ନହେଲେ ସବୁ ନଷ୍ଟ ହେଇଯିବ। ତ ସେଇ ମାଳିକାରେ ଏଇ ସବୁ ଜିନିଷକୁ ବହୁତ ବିଭିନ୍ନ ଉପାୟରେ ସେ ବର୍ଣ୍ଣନା କରିଛନ୍ତି ବା ଯେମିତି ଇଙ୍ଗିତରେ ସେମାନେ ଇଙ୍ଗିତ ଦେଇଛନ୍ତି, ଠାର ଗାର ଦେଇଛନ୍ତି। କାରଣ ସେମାନେ ଜାଣିଛନ୍ତି କଳୁଷିତ ମାନବ ଏସବୁ ବିଶ୍ୱାସ କରିବେନି। ତାପରେ ସେମାନେ ଜାଣିଛନ୍ତି ଯେ ତାଙ୍କ ଯୋଉ ସାଧିତ କର୍ମ ଦ୍ଵାରା ବା ସାଧିତ ଜ୍ଞାନ ଦ୍ଵାରା ସେ ଯାହା ବି ସବୁ ଲେଖି ଯାଇଛନ୍ତି ଯୋଉଟା, ସେଟା ସବୁ ଅନ୍ୟ କାହା ହାତକୁ, ଦୁରାଚାରୀ ହାତକୁ ନ ଯାଉ। ତ ସେଥିପାଇଁ ସେ କେବେ ସରଳ ଭାଷା ଲେଖି ନାହାନ୍ତି। ମାଳିକା କେବେ ସରଳ ଭାଷାରେ ଲେଖା ହେଇନି ହେଲା। ସେ ବହୁତ ବଡ ଠାର ଗାର ଇଙ୍ଗିତର ବହୁତ ସାରା ଜିନିଷ ଲେଖା ହେଇଛି, ଯୋଉଟା କି ଡିକୋଡିଂ କରିବାଟା ବହୁତ ମୁସ୍କିଲ ହେଇଯାଉଛି। ତ ସେଇଟା ଆମେ ନିଜେ ଆମେ ଆମ ଭିତରେ ବାଡିଆ ବାଡି ନ ହେଇକି, ଏବେ କାଲି ଧ୍ୱଂସ ହବ, କିଏ କହିଲାଣି 2012 ଧ୍ୱଂସ ହବ, କିଏ କହୁଛି 2029ରେ, କିଏ କହୁଛନ୍ତି 27ରେ। ମୁଁ କାହାର ମତାମତକୁ ଭୁଲ ଦର୍ଶଉନି କି ମାନେ ହେଲା ଇଏ କରୁନି। କିନ୍ତୁ ଆମେ ଆମ ଭିତରେ ଏମିତି ନ ଇଏ ହେଇକି, ତ ଆମେ ନିଜେ ଜାଣିପାରିବା ଯେ ଆମେ ଯଦି ଆମ ଯୋଉ ଚାରିପାଖ ଆମ ଯୋଉ ଇକୋସିଷ୍ଟମ ବା ଏନଭାୟରମେଣ୍ଟ କୁ ଆମେ ଠିକ ଠାକ ରଖିଛେ ତ ଭଲ ଠିକ ଠାକ ବୃକ୍ଷରୋପଣ ସବୁ କରୁଛ ନା ଆମେ? ନା, କାରଣ ଦ୍ରୁତ ବୃକ୍ଷ କ୍ଷୟ, ମାନେ କ୍ଷୟ ହଉଛି, ହେଲା। ଆଚ୍ଛା, ଆମେ ଗୋଟେ ଧରନ୍ତୁ ଗୋଟେ ପାହାଡ ଉପରେ ବହୁତ ସାରା ଜଙ୍ଗଲ ଥିଲା, ଗଛ ଥିଲା। ଆମେ ତାକୁ କିଛି ଗୋଟେ ପର୍ଯ୍ୟଟନ ସ୍ଥଳ କରିବା ପାଇଁ କି ଯାହା ବି କରିବା ପାଇଁ ତାକୁ ଆମେ ସବୁ ସଫା କରିଦେଲେ। ଆଚ୍ଛା, ସଫା କରିଦେଲେ, ସେଠି କଣ ମୃତ୍ତିକା କ୍ଷୟ ହବ ନା ନାହିଁ? ଯେତେବେଳେ ସେ ପାହାଡ ଉପରେ ବର୍ଷା ହବ, ତ ସେ ମୃତ୍ତିକା କ୍ଷୟ କରିବ ନା ନାହିଁ? ତା ସେ ଗୋଟେ ପ୍ରାକୃତିକ ସମ୍ପତ୍ତି ନଷ୍ଟ ହେଲାନି? ଆଚ୍ଛା, ତାପରେ ଯୋଉ ଗଛ ବଛ ସବୁ ଥିଲେ, ସେ କେତେ ଅମ୍ଳଜାନ ଦଉଥିଲେ, ଅଙ୍ଗାରକାମ୍ଳକୁ କଣ କମଉଥିଲେ, ସାହାଯ୍ୟ କରୁଥିଲେ ଏବଂ ପରିବେଶ ଥଣ୍ଡା ରଖୁଥିଲେ, ବର୍ଷା ଆଦି କରିବାରେ କେତେ ସାହାଯ୍ୟ କରୁଥିଲେ। କିନ୍ତୁ ସେ ସବୁ ଇକୋସିଷ୍ଟମ ନଷ୍ଟ ହେଇଗଲା। ତ ସେଇ ଜିନିଷ ଗୁଡା ଆମେ ଜାଣିବା ଦରକାର, ମାନେ ଏଇ ସବୁ ଇକୋସିଷ୍ଟମ ପୁନରୁଦ୍ଧାର କରିବା ଦରକାର। ତ ଏଇ ସବୁ ଜିନିଷ ସେ ପ୍ରାୟ ମାଳିକା ଲେଖିଛନ୍ତି ଯେ ଆମେ ସେ ଜିନିଷ ଗୁଡାକୁ କଣ ଟିକେ ଭିତରେ ଯଦି ଆମେ ବହୁତ ପ୍ରକାର ମାଳିକା ଅଛି, ତାକୁ ଭିତରେ ପଢିକି ବୁଝିବାକୁ ପଡିବ। ତ ଆଜି ପାଇଁ ଏତିକି ଥିଲା। ମୁଁ ଏଇଟା କରିବାର, ଏଇ ଏପିସୋଡ ଟା କରିବାର ମୂଳ ତତ୍ତ୍ୱ ଥିଲା ଏଇଆ ଯେ ଆମେ ଆମ ଚାରି ପାଖରେ କଣ ଘଟୁଛି, ତାକୁ ମଧ୍ୟ ଆମେ ଟାଲି କରିକି ଆମେ ଜାଣିପାରିବା ଯେ କଣ ଆଗକୁ ହବାକୁ ଯାଉଛି। କାରଣ ଯଦି ଆମେ ଗୋଟେ ଦିନ ଗଛ ହାଣିଦେଲେ, ତ ସିଏ ଆମେ ତା ତଳେ ଛାଇରେ ବସୁଥିଲେ, ତ ସିଏ ଆମକୁ ଛାଇ ଦବ ନାହିଁ। ଯେହେତୁ ସେ ଗଛ ନାହିଁ, ଗଛ ହଣା ହେଇଗଲା, ତ ଛାଇ କୋଉଠୁ ଆସିବ? ତ ସେଇ ଜିନିଷ ଆମେ ଯଦି ପ୍ରକୃତିକୁ ନଷ୍ଟ କରୁଛେ, ପ୍ରକୃତି ଆମକୁ ଦି ଗୁଣା କରିକି ଫେରେଇବ। ତ ସେଇ ଜିନିଷ ସେଇଟା ଆପଣ ମାନେ ସମସ୍ତେ ସଜାଗ ହବା ଦରକାର, ହେଲା। ତ ଆଜି ପାଇଁ ଏତିକି। ପୁଣି ଥରେ ଦେଖାହବା। ଯଦି ଆମ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି, ତ ଲାଇକ୍ କରିବେ ଏବଂ ଆମର ସବସ୍କ୍ରାଇବ କରିପାରିବେ ଏବଂ ଘଣ୍ଟି ଚିହ୍ନକୁ ଗୋଟେ ଦବେଇକି ଆମର ସବସ୍କ୍ରାଇବ କରିକି ହେଲା ବେଲ ନୋଟିଫିକେସନ କୁ ଟ୍ୟାପ କରିପାରିବେ। ଜୟ ଜଗନ୍ନାଥ, ଜୟ ବନ୍ଧୁ।